ଆଜି ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ, ଦେଶର ମହାନ ସାମାଜିକ ରାଜନୈତିକ ସୁଧାରକଙ୍କୁ ମନେ ପକାଉଛି ଦେଶ। ଆଜି ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବରିଷ୍ଠ ରାଜନେତା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପରି ଟ୍ୱିଟ୍ କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଭାରତରତ୍ନ ବାବା ସାହେବ ଦେଶକୁ ଏକ ପ୍ରଗତିଶୀଳ ଓ ସର୍ବସମାବେଶୀ ସମ୍ବିଧାନ ଦେଇଛନ୍ତି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି କହିଛନ୍ତି, ନୂଆ ଭାରତ ନିର୍ମାଣରେ ବାବା ସାହେବଙ୍କ ଯୋଗଦାନ ସବୁବେଳେ ମନେ ରହିବ ଦେଶ।